ଦେଖିପାରୁଥିବ ରାଧାକୃଷ୍ଣର ଷ୍ଟାଚ୍ୟୁ ଅଛି, ଆଉ ଗୋଟେ ପାଲେ ହନୁମାନ ହନୁମାନଜୀଙ୍କର ଅଛି, ଆଉ ଗୋଟେ ମା କାଲି ଆଉ ଶିବ, ଆଉ ଗୋଟେ ପାଲେ ଅଛି ଜୁପରର, ଆଉ ଚାରିଟା ହିଁ ଦେଖାମି ଚାଲ ଗୋଟେ ଗୋଟେ ପରେ। ଗୋଟିଏ ପଦ୍ମ ଫୁଲ କମିଯାଇଛି ତ, ଠିକ ଅଛି, ତେବେ ପଦ୍ମ ଫୁଲ ଜାଗାରେ ଗୋଟିଏ ପୁଷ୍ପାଣ୍ଡ ଫୁଲ ହୋଇପାରିବ। ସେ ପଦ୍ମ ଫୁଲ ସହିତ ସମାନ ଗୋଟିଏ ପୁଷ୍ପାଣ୍ଡ ଫୁଲ ବା ସକାଳ ଫୁଲ ମାଙ୍କୁ ଅର୍ପଣ କଲେ ହଟେଇବେ ତାକୁ, କେମିତି ରାଜ୍ୟରୁ ହଟେଇ ଦେବେ ତାକୁ, ତାର ଝିଅର ଯେଉଁ ପତି ରୂପେ ପ୍ରସ୍ତୁତ କରିଥାନ୍ତି ମାରିଦେବାକୁ, ତାକୁ ବଣକୁ ନେବାକୁ ଯିବାକୁ କହିଲେ, ଆଉ ତାକୁ ଗୋଟେ ଆଦେଶ ଦେଲି ରାଜା ଯେ ତୁମେ ରାଜା ବଣକୁ ଯିବ, ଗୋଟେ ମୃଗ ଶିକାର କରି ଆଣିବ, ମଦନ ସୁନ୍ଦର ଏସବୁ ବିଷୟବସ୍ତୁ ଏଇ ଯେଉଁ ପରିସ୍ଥିତି ଯେ ରାଜା କାହିଁକି ପଠାଉଛନ୍ତି ସେ ବୁଝିପାରିଲା ନାହିଁ, ସାଙ୍ଗେ ସାଙ୍ଗେ ହଁ ଭରିଗଲା, ଘାତକ ସହିତ ସେ ବରକୁ ଚାଲିଗଲା। ଭାଇ ଯୋଉ ଏଥିରେ ଓଷା କରୁଛି ଅଷ୍ଟମୀ ତିଥିର କଥା, ଦେବୀ ଜାଣିପାରିଲି, ଦେବୀ ଏପରି ବାଘ ମାରି ବସି ଖାଇଗଲା, କିନ୍ତୁ ମୃଗକୁ ଛାଡ଼ିଗଲା। ସେଇ ସମୟରେ ଗୋଟେ ଆଶ୍ଚର୍ଯ୍ୟ କଥା, ଯେଉଁଠାରେ ମଦନ ସୁନ୍ଦର ଥିଲା ସେଠାରେ ଆପେ ଆପେ ସେ ମୃଗ ଆସି ଆଜି ରାତିରେ ତୁମେ ଆମ ଘରେ ଖାଇବ, ଏବଂ ସେ ଖାଇବା ସମୟରେ ତାକୁ ବିଷ ଦେଇଦେଲେ। ମା ଭଉଣୀ ମାନେ ସକାଳୁ ଉପବାସରେ ଅଛନ୍ତି, ଅତି ଶୀଘ୍ର ପୂଜା କାର୍ଯ୍ୟ ସାରି ଘରକୁ ଯିବେ, ଏଣୁ ବହୁ ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ବାହାରେ ଅଛନ୍ତି ସେ ଭଲଣ୍ଟିୟର ଭାଇମାନେ ଆସନ୍ତୁ, ସାହାଯ୍ୟ କରନ୍ତୁ। ଦେଖ ପ୍ରିପାରେସନ୍ ଚାଲିଛି ଏବେ ହେବାର ତାରି ଏଣୁ ଭାଇ ଯେଉଁ ଥିଲା ଓଷା, ଯେଉଁ ମା ଭଉଣୀ ମାନେ କରୁଛନ୍ତି ଭାଇର ମଙ୍ଗଳ କଥା, ଏବେ ମାଙ୍କ ଭାଇ ಸ್ವಾಹ ಸುವರ್ಣ ಪಾಪ
ولكن يجب ان يكون هناك